ବଦଳିଲା ଫୋନିର ଗତିପଥ। ପୂର୍ବରୁ ଫୋନି ପୁରୀରେ ଲ୍ୟାଣ୍ଡଫଲ୍ ହେବ ବୋଲି ଅନୁମାନ କରାଯାଉଥିଲା ଏବଂ ଏହାର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି, କିନ୍ତୁ ସୂଚନା ଅନୁସାରେ ଫୋନିର ଗତପଥ ବଦଳି ଯାଇଛି। ପୁରୀରେ ଲ୍ୟାଣ୍ଡଫଲ୍ ନ ହୋଇ ଜଗତସିଂହପୁରରେ ଲ୍ୟାଣ୍ଡଫଲ୍ ହେବ ବୋଲି ଅନୁମାନ କରାଯାଉଛି। ଗତ ତିନି ଦିନ ହେଲାଣି ଯେଉଁଭଳି ଭାବରେ ଗତିପଥ ପରିବର୍ତ୍ତନ କରୁଛି ତାହା ଏପର୍ଯ୍ୟନ୍ତ ସୁଦ୍ଧା ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ। ଏହା ପୁରୀ କିମ୍ବା ପାଣିପାଗ ବିଭାଗରୁ ସୂଚନା ମିଳୁ। ଫନି ଧୀରେ ଧୀରେ ଭୟଙ୍କର ଏବଂ ତୀବ୍ର ରୂପ ନେବାରେ ଲାଗିଛି। ଫନିକୁ କିଭଳି ଭାବେ ମୁକାବିଲା କରାଯିବ ସେଥିପାଇଁ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ଫନି ଏବେ ସୁଦ୍ଧା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ରୂପ ନେଇସାରିଛି। ଆସନ୍ତା ତିନି ତାରିଖରେ ଗୋପାଳପୁର ଓ ଚାନ୍ଦବାଲି ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ଭାରତର ପାଣିପାଗ ବୈଜ୍ଞାନିକ ବିଭାଗ ପୂର୍ବାନୁମାନ କରୁଛି। ଆଜି ସକାଳ 8:30ରେ ପୁରୀଠାରୁ 650 କିଲୋମିଟର ଏବଂ ବିଶାଖାପାଟଣାଠାରୁ 390 କିଲୋମିଟର ଦୂରର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବରେ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଦିଗ ବଦଳାଇ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ମୁହାଁ ହେବ ବୋଲି ଆଶା କରାଯାଉଛି। ଫନି ଯୋଗୁଁ ଉପକୂଳ ଓଡ଼ିଶା ତଥା ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଜୋରରେ ପବନ ବହିବାର ଆଶଙ୍କା ରହିଛି। 2 ତାରିଖରୁ ପବନର ଗତି 40-50 କିଲୋମିଟର ରହିବ ଏବଂ 3 ତାରିଖ ସକାଳେ  60-70 କିଲୋମିଟର ଏବଂ ସନ୍ଧ୍ୟାରେ 175 କିଲୋମିଟର 185 କିଲୋମିଟର ଭିତରେ ପବନର ବେଗ ରହିବ ବୋଲି ଆଶଙ୍କା କରାଯାଉଛି। ସେହିପରି ସମୁଦ୍ର ଜୁଆର 1.5 ମିଟର ଉଚ୍ଚତା ରହିବ ଏବଂ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସେଥିପାଇଁ ରିଲିଫ୍ ଏବଂ ଥଇଥାନ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ତରଫରୁ 16 ଜଣ ଆଇଏଏସ୍କୁ ନିଯୁକ୍ତ କରାଯାଇଛି।